ଗୋଟିଏ ପରିବାରରେ ପତି, ପତ୍ନୀ ଆଉ ତାଙ୍କର ଗୋଟିଏ ପୁଅ ଥିଲା। ପତି ସୁମନ, ପତ୍ନୀ ରାଧିକା, ପୁଅ ସୁଜିତ। ଆଉ ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କ ବିଷୟରେ ଆଗକୁ ଜାଣିବା। ଦିନେ ରାଧିକା ଗୋଟିଏ ମାଟି ପ୍ଲେଟରେ କିଛି ଖାଇବା ନେଇ ଯାଉଥିବାର ତାର ପୁଅ ସୁଜିତ ଦେଖିଲା ଆଉ ତାର ମାଆକୁ ପଚାରିଲା, ମା, ତମେ ଏ ଖାଇବା କାହା ପାଇଁ ନେଇ ଯାଉଛ? କାହା ପାଇଁ ନୁହଁ ପୁଅ, ତୁ ଖେଳ। ଏମିତି ସବୁଦିନ ରାଧିକା ସେମିତି ଖାଇବା ନେଇ ଯାଉଥିବାର ତା ପୁଅ ସୁଜିତ ଦେଖିଲା। ତା ମନରେ ବିଚାର ଆସିଲା, ମା ସବୁବେଳେ କାହା ପାଇଁ ଖାଇବା ନେଇ ଯାଉଛନ୍ତି? ସେ ଘରେ କିଏ ଅଛନ୍ତି? ଆଜି ଦେଖିବି। ରାଧିକା ଖାଇବା ଦେଇ ଆସି ସାରିବା ପରେ ସୁଜିତ ସେଇ ଘରକୁ ଗଲା ଆଉ ସେଠି ଯାଇ ଦେଖିଲା ଜଣେ ବୁଢ଼ୀ ମାଆଟି ବସିଛି। ତା ପାଖକୁ ଯାଇ ତମେ ପଚାରିଲା, କିଏ? ଆରେ ନାତିଆ, ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଜେଜେମା। ତମେ ଆମ ସହ ନ ରହି ଏକୁଟିଆ କାହିଁକି ରହୁଛ? କଣ କରିବି ରେ ନାତିଆ, ମୁଁ ବୁଢୀ ହେଇଗଲିଣି ବୋଲି ମତେ ତୋ ମା ଏଠି ଏକୁଟିଆ ରହିବାକୁ ଛାଡି ଦେଇଛି। ମତେ ଅଲଗା ପାତ୍ରରେ ଖାଇବାକୁ ଦେଉଛି। ସୁଜିତ ତାର ଜେଜେମାଠୁ ଏମିତି କଥା ଶୁଣି ମନ ଦୁଃଖ କଲା ଆଉ କହିଲା, ଜେଜେମା, ତମେ ଚାହୁଁଛ ନା ଆମ ସହ ରହିବାକୁ? ଆରେ ଧନ, ମୁଁ ତ ଖୁସି ହେବି ତମ ସହ ରହିଲେ, କିନ୍ତୁ ତୋ ମା ମତେ ତମ ସାଙ୍ଗରେ ରହିବାକୁ ଦେବନି। ଜେଜେମା, ତମେ ମନ ଦୁଃଖ କରନି। ମୋ ପାଖରେ ଗୋଟିଏ ଉପାୟ ଅଛି। କାଲି ଯେତେବେଳେ ମା ଖାଇବା ନେଇ ଆସିବ, ତମେ ସେଇ ଖାଇବାକୁ ଫୋପାଡ଼ି ଦବ। ଏମିତି କଲେ ତୋ ମା ମତେ ଗାଳି ଦବ। ତମେ ଚିନ୍ତା କରନି ଜେଜେମା, ମୁଁ ସବୁ ଠିକ କରିଦେବି। ଏହା କହି ସୁଜିତ ସେଠାରୁ ଚାଲିଗଲା। ବୁଢ଼ୀ ମାଆଟି ତାର ନାତି କଥା ଶୁଣି ଖୁସି ହେଲା କି ସେ ତାର ପୁଅ, ବୋହୂ ଓ ନାତି ସହ ପୁଣି ଥରେ ଏକା ସାଙ୍ଗରେ ରହିପାରିବ। ତା ପରଦିନ ସକାଳେ ଯେତେବେଳେ ତାର ବୋହୂ ରାଧିକା ଖାଇବା ନେଇ ଆସିଲା, ବୁଢ଼ୀ ମାଆଟି ତାର ନାତିର ଯୋଜନା ଅନୁଯାୟୀ ଖାଇବା ପ୍ଲେଟକୁ ଫୋପାଡ଼ି ଦେଲା। ସୁଜିତ କାନରେ ଏହି ଆବାଜ ପଡ଼ିଲା। ସେ ଦୌଡ଼ି ଆସିଲା ଆଉ ତାର ମାଆକୁ ପଚାରିଲା, କଣ ହେଲା ମା? ଦେଖ, ତୋ ଜେଜେମା ଖାଇବା ଫିଙ୍ଗିଦେଲା। ଜେଜେମା, ଖାଇବା ଫିଙ୍ଗିଦେଲେ କିଛି କଥା ନାହିଁ, କିନ୍ତୁ ପ୍ଲେଟଟି ଭାଙ୍ଗିଗଲା ନା? କେତେ ସୁନ୍ଦର ପ୍ଲେଟଟିଏ ଥିଲା। କାଲି ଯେତେବେଳେ ମୋ ମା ବୁଢ଼ୀ ହୋଇଯାଇଥାନ୍ତା, ମୁଁ ତାକୁ ସେହି ପ୍ଲେଟରେ ଖାଇବାକୁ ଦେଇଥାନ୍ତି। ମୁଁ ଏବେ ଏମିତିକା ପ୍ଲେଟ କେଉଁଠୁ ଆଣିବି? ଏହା ଶୁଣି ରାଧିକାର ପାଦ ତଳୁ ମାଟି ଖସିଗଲା। ତାର ପୁଅର ଏମିତି କଥା ଶୁଣି ସେ ତାର ଭୁଲଟି ବୁଝିପାରିଲା ଆଉ ଶାଶୁ ମାଆକୁ ଭୁଲ ମାଗିଲା ଆଉ ଶାଶୁ ମାଆଙ୍କୁ ତାଙ୍କ ସହ ରହିବା ପାଇଁ ତା ଘରକୁ ନେଇଗଲା। ସେଇ ଦିନଠୁ ବୁଢ଼ୀ ମାଆଟି ତାର ପରିବାର ସହ ଖୁସିରେ ରହିବାକୁ ଲାଗିଲା। ତେଣୁ କଥାରେ ଅଛି, ଆମେ ଯାହା ବୁଣିବା ତାହା କାଟିବା। ଯେମିତି କର୍ମ କରିବା, ଆମକୁ ସେମିତି ଫଳ ମିଳିବ।